କୌଣସି ପୂର୍ବାନୁମାନ ଆମେ ବଦଳେଇ ନାହୁଁ। ଯାହା ପୂର୍ବାନୁମାନ ଆମେ ଦତ୍ତ ତିନି ଦିନ ଧରି କହୁଛୁ ଯେ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ବେଗରେ ଏହା ଉପକୂଳ ଅତିକ୍ରମ କରିବ, ସେହି ପୂର୍ବାନୁମାନ ମଧ୍ୟ ବର୍ତ୍ତମାନ ଯାଇ ଇନଫର୍ମେସନ୍ ହୁଏ। ଯେତେବେଳେ ବହୁ ବାତ୍ୟାଟି ବହୁତ ଅଧିକ ଶକ୍ତିଶାଳୀ ହୋଇଥାଏ, ତେଣୁ ଏହା ଗୋଟିଏ ସିଭିୟର ସାଇକ୍ଲୋନ୍ ହୋଇକି ରହିଛି। ଯାହା ଆମେ ପୂର୍ବାନୁମାନ କରିଥିଲୁ ସେହି ଅନୁସାରେ ଏହାର ଗତି ଏବଂ ବେଗ ମଧ୍ୟ ଚାଲିଛି, ତେଣୁ ଏପର୍ଯ୍ୟନ୍ତ କୌଣସି ଆଇ ଦେଖାଯାଏ ନାହିଁ। ତେଣୁ ତାହା ମଧ୍ୟ ସୂଚନା ଦେଉଛି ଯେ ଆମର ପୂର୍ବାନୁମାନ ହିସାବରେ ବର୍ତ୍ତମାନ ବାତ୍ୟାର ଯେଉଁ ତୀବ୍ରତା ତାହା ଜାରି ରହିଛି। ଘୂର୍ଣ୍ଣିବାତ୍ୟା ଦାନାଟି ଧୀରେ ଧୀରେ ଘନୀଭୂତ ହୋଇ ଗୋଟିଏ ପ୍ରବଳ ଘୂର୍ଣ୍ଣିବାତ୍ୟା ଅର୍ଥାତ୍ ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇଥିଲା ଗତକାଲି ମଧ୍ୟରାତ୍ରରେ। ଏହା ଆଜି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ପାରାଦ୍ୱୀପ ପାଖରୁ ପ୍ରାୟତଃ 200 କିଲୋମିଟର ଦୂରରେ ଦକ୍ଷିଣ ପୂର୍ବ ଦିଗରେ ବର୍ତ୍ତମାନ ଏହାର କେନ୍ଦ୍ର ପାଖରେ ପବନର ବେଗ ହେଉଛି 95ରୁ 105 କିଲୋମିଟର ପ୍ରତିଘଣ୍ଟା। ଓଡ଼ିଶାର ଉପକୂଳ ପଶ୍ଚିମବଙ୍ଗ ଉପକୂଳ ନିକଟରେ ପବନ ବର୍ତ୍ତମାନ 60ରୁ 70 କିଲୋମିଟର ପ୍ରତିଘଣ୍ଟା ବେଗରେ ପ୍ରବାହିତ ହେଉଛି। ଏହି ପବନ ଧୀରେ ଧୀରେ ବଢ଼ିବ ଏବଂ ଆଜି ମଧ୍ୟରାତ୍ର ଏବଂ କାଲି ସକାଳ ସୁଦ୍ଧା ପବନର ବେଗ 100ରୁ 120 କିଲୋମିଟର ପ୍ରତିଘଣ୍ଟା ହେବାର ସମ୍ଭାବନା ରହିଛି। ସବୁଠୁ ବେଶି ପବନ ଯେଉଁ ଜିଲ୍ଲାମାନଙ୍କର ହେବାର ଅଛି ତାହା ହେଉଛି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ପୂର୍ବ ମେଦିନୀପୁର ଡିଷ୍ଟ୍ରିକ୍ଟ।